ଦେଖନ୍ତୁ ଏ କୂଅ ଭିତରକୁ। ଏହା ବଡ଼ ଗୁଣ୍ଡୁରୀବାଡ଼ିବାସୀଙ୍କ ପ୍ରତିଦିନ ବ୍ୟବହାର କରୁଥିବା ସାଧାରଣ ଜଳ। ଜର ସଦୃଶ ଏହି ଜଳକୁ ଅମୃତ ଭଳି କିଛି ନ ଉପାୟ ପାଇ ପିଇବାକୁ ବାଧ୍ୟ ହେଉଛନ୍ତି ଗ୍ରାମବାସୀ। ଏହି ଗ୍ରାମରେ 70ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି। ହେଲେ ଗ୍ରାମବାସୀଙ୍କ ପାଇଁ ଥିବା 2ଟି ନଳକୂପ ଅଚଳ ହୋଇପଡ଼ିଥିବା ବେଳେ ଏହି ଏକମାତ୍ର କୂଅର ପାଣିକୁ ବାଧ୍ୟ ହୋଇ ବ୍ୟବହାର କରିଥାନ୍ତି। ଏହି କୂଅର ଜଳସ୍ତର କମିଯାଇଥିବାରୁ ଓ ନିକଟରେ ଥିବା ଗଛର ପତ୍ର ପଡ଼ି ଏହାର ପାଣି ଏଭଳି ହଳଦିଆ ହୋଇଯାଇଛି। ଏହି ଜଳକୁ ଛାଣି ନେଇ ସାଇତି ରଖି ବ୍ୟବହାର କରନ୍ତି। ସମ୍ପୂର୍ଣ୍ଣ ଗ୍ରାମବାସୀ ଗୋଟିଏ କୂଅର ଜଳ ଉପରେ ନିର୍ଭର କରୁଥିବାରୁ ପାଣି ପାଇଁ ବାଧ୍ୟ ହୋଇ ଭୋର 4ଟାରୁ ମହିଳାଙ୍କ ଲାଇନ୍ ଲାଗିଥାଏ। ପାଣିର ଆମର ବହୁତ ଅସୁବିଧା ରହୁଛି। ଆମର ଏଇ ଗୋଟେ କୂଅରେ 70 ଘର ଲୋକ ପାଣି ଖାଉଛନ୍ତି, ଗାଧୋଉଛନ୍ତି, ପାଣି ହେଉନି, ଢାଳରେ ଛେଦେଇକି ପାଣି ନିଆହେଉଛି। ପାଣି ବହୁତ ଅସନା ପାଣି, ଆଉ ଗୋଟେ କୂଅକୁ ପାଣି ପାଉନି ହେଲେ ଗାଁ ସାରା ଲୋକକୁ। ସବୁ ଗାଁରେ ଯେମିତି ସୁବିଧା ହେଇଛି, ଏ ଗାଁକୁ ସେମିତି ସୁବିଧା ହେବ ବୋଲି କହୁଛନ୍ତି, ସିନା ହେଇପାରୁନି। ପାଣି ତ ଅଭାବ, ଆମକୁ ଛେଦେଇକି ନେଉଛୁ। ଏ ପାଣି ଅପରିଷ୍କାର ଯେ, ଖାଇବା ପାଇଁ ଅସୁବିଧା, ଆଉ ଛେଦେଇକି ଏକା ନେଇ ଗାଁ ଯାହା ଚଳୁଛୁ, ଆଉ ଅସୁବିଧା ପଡ଼ୁଛି। ହଁ, ରୋଗବାଗ ହେଉଛି ପାଣି ଖାଇଲେ। ଆଡ଼େ ଆସୁଛୁ ଯେତିକି ବାଟ ପାଣି ନେବାକୁ, କାଦୁଅ ପଙ୍କ ହେଉଛି, ବର୍ଷା ଦିନେ ଆସିବାକୁ ବଡ଼ କଷ୍ଟ। ଏମିତି ଅସୁବିଧାରେ ଚଳୁଛୁ ଆଉ। ପଞ୍ଚାୟତ ଠାରୁ ପ୍ରାୟ 12 କିଲୋମିଟର ଓ ବ୍ଲକ ଠାରୁ ପ୍ରାୟ 45 କିଲୋମିଟର ଦୂର ଜଙ୍ଗଲ ଅଞ୍ଚଳରେ ଏହି ଗ୍ରାମଟି ରହିଥିବାରୁ ପ୍ରଶାସନର ନଜର ଏହି ଗ୍ରାମ ଉପରେ ପଡ଼ୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ପାଣି ମୁନ୍ଦେ ପାଇଁ ଏବେ ମହିଳାଙ୍କ ହଟହଟା କହିଲେ ନ ସରେ, ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇ ଭୁଲି ଯାଉଛନ୍ତି ନେତା। ଏଇ କେତେ ଲୋକ ନେଉଛନ୍ତି, କେତେ ଲୋକ ନେଉନାହାନ୍ତି, ପାଣି ପାଉନାହାନ୍ତି, ଗୁଳି ପାଣି। ଏ ପାଣି ଖାଇଲେ ଦେହ ଖରାପ ହେଉଛି, ରୋଗବାଗ ହୋଇଯାଉଛି। ଏଇ ପାଣି ବିଷୟରେ ଆମେ ଯାଇକି ମିଟିଂ କରିକି ଜଣେଇକି ଆସିଥିଲୁ। ସେ କହିଲେ ଯେ ଗାଁରେ ମିଟିଂ କରିକି ଆମେ ଟିକେ ଅଫାର ଦେବୁ ବୋଲି, ଆଉ ଗାଁକୁ ବସିଲେ ନାହିଁ, ଅଫାର ଦେଇନାହାନ୍ତି। ଭୋଟ ଦେଲେ ଯେତେବେଳେ ଆମେ କହିଲୁ ପାଣି ନାହିଁ କି ଆମ ଗାଁ ରାସ୍ତା ନାହିଁ, ଘାଟ ନାହିଁ, କିଛି ନାହିଁ, ଆମେ ଭୋଟ ଦେବୁନୁ ବୋଲା ବୋଲା ହବ ହବ ବୋଲି ତ ଯାଇଛି ସରପଞ୍ଚ ହେଉଛି। ଦିନକୁ ଦିନ ଗ୍ରୀଷ୍ମ ପ୍ରବାହ ବଢ଼ିବାରେ ଲାଗିଛି, ତେଣୁ ଏଭଳି ସ୍ଥିତିରେ ପାନୀୟ ସମସ୍ୟାକୁ ଦୃଷ୍ଟି ଦେଇ ତୁରନ୍ତ ସମାଧାନ କଲେ ଜଳ କଷ୍ଟରୁ ଉପକୃତ ହୋଇପାରନ୍ତେ ଜନସାଧାରଣ। ରୁଢ଼ାପଦର ପଞ୍ଚାୟତର ଦୁର୍ଗମ ବଡ଼ ଗୁଣ୍ଡୁରୀବାଡ଼ିରେ ବଡ଼ ପାଣି ସମସ୍ୟା। ଏଠାରେ ପାଣି ପାଇଁ ରାତି ସେଥିରୁ କସରତ କରିବାକୁ ପଡ଼ୁଛି ଗାଁର ମହିଳାଙ୍କୁ। ଭୋର 4ଟାରୁ ସେମାନେ ଆସି ନମ୍ବର ଲଗାଇବାକୁ ପଡ଼ୁଥିବା କହିଛନ୍ତି, ଏବଂ ଯଦି ବିଳମ୍ବ ହୋଇଯାଏ ତେବେ ପାଣି ମୁନ୍ଦେ ମିଳୁନି। ଏବଂ ଗୋଟିଏ କୂଅ ରହିଛି, ଏହି କୂଅର ଏହି ଗୋଳିଆ ପାଣିକୁ ସେମାନେ ଛାଣି ବ୍ୟବହାର କରୁଛନ୍ତି। ସରକାରଙ୍କର ଯେଉଁ ରହିଛି ପ୍ରତିଶ୍ରୁତି ରହିଛି ଘର ଘରକୁ ପାଣି ଯୋଗାଇବା ଦାୟିତ୍ୱ, ତାହା ଏଠି ଫେଲ୍ ମାରିଛି। ଏବେ ଦେଖିବା ରହିଲା କେବେ ଏହି ଗାଁକୁ ଜଳ ଯୋଗାଣ ବ୍ୟବସ୍ଥା ହେଉଛି ଏବଂ ଗ୍ରାମବାସୀ ବିଶୁଦ୍ଧ ପାନୀୟ ଜଳ ପାଇପାରୁଛନ୍ତି। ବଡ଼ ଗୁଣ୍ଡୁରୀବାଡ଼ିରୁ ଧନଞ୍ଜୟ ପଟ୍ଟନାୟକ, ଅର୍ଗସ୍ ନ୍ୟୁଜ୍।